ମାନେ ମାତ୍ର 19 ଟଙ୍କାରେ ପୁଣି ରିଅଲମିର ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ। ମୁଁ ଆଜି ଗୋଟେ ଏଇ ଟାଇପ୍ର ଅଫର୍ ଦେଖିବାକୁ ପାଇଲି। କ'ଣ ରହିଛି ଅଫର୍, ଆ ବିଷୟରେ ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାର ବି ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ଏଠି ସାଇଟ୍ରେ ସ୍କ୍ରିନ୍ସଟ୍ ଚଲେଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ଆଜି ଯେତେବେଳେ ୟୁଟ୍ୟୁବ୍ ଚଲାଉଥିଲି, ୟୁଟ୍ୟୁବ୍ ଚଲେଇବା ଟାଇମ୍ରେ ମୋ ପାଖକୁ ଗୋଟେ ଏଇ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଯେଉଁଠିକି ଲେଖା ହେଇଛି ମାତ୍ର 19 ଟଙ୍କାରେ ରିଅଲମି କମ୍ପାନୀର ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ ପାଇପାରିବେ। ଆଉ ଯେତେବେଳେ ମୁଁ ତା ଉପରେ କ୍ଲିକ୍ କରୁଛି, ମୋତେ ଡାଇରେକ୍ଟ ପ୍ଲେ ଷ୍ଟୋର୍ର ଗୋଟେ ଲୋନ୍ ଆପ୍ଲିକେସନ୍କୁ ନିଆ ହେଇଯାଉଛି। ସେଠି ମୋତେ ଡିଟେଲ୍ସ ଦେଖିବାକୁ ମିଳୁଛି। ଆପଣ ଯେକୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଆପଣ ଏ ଆପ୍ଲିକେସନ୍ ଦ୍ୱାରା ଲୋନ୍ରେ ନେଇପାରିବେ। ଆଜ୍ଞା ହଁ, ଦେଖନ୍ତୁ ଏଇଟା ହେଉଛି ଗୋଟେ ଚାଲ, ମାନେ ଆପଣମାନଙ୍କୁ ଫସେଇବା ପାଇଁ ଏଇଟା ହେଉଛି ଗୋଟେ ଏ ଆପ୍ଲିକେସନ୍ ଓନର୍ର ଚାଲ। ତ ଇଏ କ'ଣ କରିଛି ନା, ଏଇ ଟାଇପ୍ର ଗୋଟେ ଫେକ୍ ପୋଷ୍ଟ ତିଆରି କରିଛି। ପୋଷ୍ଟ କିନ୍ତୁ ଫେକ୍ ନୁହଁ, ସେ ସତରେ ଲେଖିଛି ଆପଣ 19 ଟଙ୍କାରେ ଜିନିଷଟି କିଣିପାରିବେ, ବାକି ପ୍ରାଇସ୍ ଆପଣ EMIରେ ନେଇପାରିବେ, ମାନେ ଆପଣଙ୍କୁ ଲୋନ୍ ହିସାବରେ ସେ ପଇସା ସୁଝିବାକୁ ପଡ଼ିବ। ଆଉ ଆପଣ ଯଦି ଭୁଲରେ ସେ ଜିନିଷରେ ଫସି ଯାଉଛନ୍ତି ଆଉ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ଆପଣଙ୍କୁ ନିଆ ହେଇଯାଉଛି ଗୋଟେ ଲୋନ୍ ଆପ୍ଲିକେସନ୍ ଭିତରକୁ। ଆଉ ଆପଣ ସେଠୁ ଇନଷ୍ଟଲ୍ କରିସାରିବା ପରେ ଅଟୋମେଟିକ୍ ରିଡାଇରେକ୍ଟ କରିଦିଆଯିବ ଏ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡର ପେଜ୍କୁ, ଆଉ ସେ ଜାଗାରେ ଆପଣଙ୍କୁ ବି ଶୋ କରିଯିବ 19 ଟଙ୍କା। ଆଉ ଆପଣ ଯେତେବେଳେ ବାଏ କରିବେ, ଆପଣଙ୍କୁ କୁହାଯିବ ଆପଣଙ୍କୁ ଅଟୋ ପେମେଣ୍ଟ ଅନ୍ କରି ପେମେଣ୍ଟ କରିବା ପାଇଁ। ଆଉ ଯଦି ଆପଣ ଅଟୋ ପେମେଣ୍ଟ ଅନ୍ କରି ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣ ତ ସେଇ ଫାଷ୍ଟ 19 ଟଙ୍କା ଦେଇକି ମାନେ ଜିନିଷଟା ଅର୍ଡ଼ର କରିଦେଲେ, ଆପଣଙ୍କୁ ଜିନିଷ ହିଁ ମିଳିଗଲା। କିନ୍ତୁ ଅଟୋ ପେମେଣ୍ଟ ଆପଣ ଯେଉଁ ଅନ୍ କରିଛନ୍ତି, ଅଟୋମେଟିକ୍ ତା'ର EMI ଚାର୍ଜେସ୍ କଟି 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 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚାଲିବ। ଆପଣଙ୍କୁ ଆଉ ପାସୱାର୍ଡ଼ ବି ଦେବାକୁ ପଡ଼ିବନି, ଯେହେତୁ ଆପଣ ଅଟୋ ପେମେଣ୍ଟ ଅନ୍ କରିଛନ୍ତି, ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ EMI ଚାର୍ଜେସ୍ ଲାଗିଯିବ। ତ ଜାଣି ରଖନ୍ତୁ, ଏଭଳି ଭୁଲ ଜମା ବି କରନ୍ତୁନି, କେବେ ଭାବନ୍ତୁନି ଯେ ଗୋଟେ ରିଅଲମି ବ୍ରାଣ୍ଡ ଭଳିଆ ଗୋଟେ ବ୍ରାଣ୍ଡ ଆପଣଙ୍କୁ ମାତ୍ର 19 ଟଙ୍କାରେ ଗୋଟେ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ ଦେଇପାରିବ। ମୁଁ ବି ଯେତେବେଳେ ଆଜି ହଠାତ୍ ଦେଖିଲି, ମୁଁ କହିଲି ନା, ଏ ଜିନିଷଟି ଆପଣଙ୍କୁ ଜଣେଇ ରଖିବା ଏବେ ହିଁ ନିହାତି ଆବଶ୍ୟକ। ତ ଇନଫର୍ମେସନ୍ଟି ଆପଣଙ୍କୁ କିଭଳି ଲାଗିଲା ନିହାତି କମେଣ୍ଟରେ ଜଣାଇଦେବେ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା, ଏବେ ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇ ପହଞ୍ଚାଇ ଦିଅନ୍ତୁ।